ନୂଆଖାଇରେ ସିଏମ୍ କିଷାନ ଟଙ୍କା, ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା। ସରକାର ବଦଳିବା ପରେ କାଳିଆ ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାହା ଏବେ ଦୂର ହୋଇଛି। ସିଏମ୍ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଚାଷୀଙ୍କୁ ଟଙ୍କା ମିଳିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ତେବେ ସରକାର ବଦଳିବା ପରେ ଏହି ନୂଆ ଯୋଜନାକୁ ନେଇ ଚାଷୀମାନେ ବେଶ୍ ଖୁସି ଅଛନ୍ତି। ଯୋଜନାର ନାଁ ବଦଳିଲା, ନୂଆ ହିତାଧିକାରୀ ସାମିଲ ହେବା ନେଇ ନୂଆ ବାଟ ମଧ୍ୟ ଫିଟିଲା। ଏଥର କାଳିଆ ବଦଳରେ ସିଏମ୍ କିଷାନରେ ଚାଷୀ ପାଇବେ ଟଙ୍କା। କାଳିଆ ହିତାଧିକାରୀଙ୍କ ସଂଖ୍ୟାଠାରୁ ସିଏମ୍ କିଷାନରେ ଅଧିକ ସଂଖ୍ୟକ ଚାଷୀ ପାଇବେ ଲାଭ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ। ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ନୂଆ ଚାଷୀ ପଞ୍ଜୀକୃତ ହେବାକୁ ସିଏମ୍ କିଷାନ ପୋର୍ଟାଲରେ କରିବେ ଆବେଦନ। ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ପିଏମ୍ କିଷାନରେ ଯୋଗ୍ୟ ବିବେଚିତ ହେଲେ ମିଳିବ ସହାୟତା। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ ପାଇଁ ଆସିବ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ମୋହନ ସରକାର ସିଏମ୍ କିଷାନରେ ଚାଷୀଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ବିରୋଧୀ ମାରିଛନ୍ତି ତେରଛା ବାଣ। କେବଳ ନାଁ ବଦଳାଇ ଚାଷୀଙ୍କୁ ଟଙ୍କା ଦିଆଯାଉଥିବା କହିଛି ବିଜେଡି। ସେହିଭଳି କଂଗ୍ରେସ କହିଛି, ପୁରୁଣା ବୋତଲରେ ମଧ୍ୟ ଏହା ଏକ କେବଳ ନୂଆ ମଦ। ପୂର୍ବରୁ କାଳିଆ ଯୋଜନାରେ ପ୍ରାୟ 46 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 19 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳୁଥିଲା ସହାୟତା। ତେଣୁ ଯୋଜନାର ନାଁ ବଦଳିବା ପରେ ସିଏମ୍ କିଷାନରେ କେତେ ଅଧିକ ଚାଷୀଙ୍କୁ ସହାୟତା ମିଳିବ, ତା ଉପରେ ସମସ୍ତଙ୍କ ନଜର ରହିଛି।